ଭୁବନେଶ୍ୱରରେ ଜମିଲା ପଥୋତ୍ସବ। ନାଚି ଗାଇ ଚିତ୍ର ଆଙ୍କି ମସ୍କୁଲ ସ୍ମାର୍ଟ ସିଟିବାସୀ। ଇନ୍ଫୋ ସିଟି ଠାରୁ ଶିଖରଚଣ୍ଡୀ ଜମିଲା ମେଳାର ଆସର। ଜାନୁଆରୀ 13ରୁ ଆରମ୍ଭ ହେବାକୁ ଯାଉଛି ପୁରୁଷ ହକି ବିଶ୍ୱକପ 2023। ସରିଛି ସମସ୍ତ ବ୍ୟାପକ ପ୍ରସ୍ତୁତି। ହକି କ୍ରେଜ୍ରେ କମ୍ପୁଛି ରାଜଧାନୀ ଭୁବନେଶ୍ୱର। ଏହି ଅବସରରେ ଜନପଥ ପରେ ଶିଖରଚଣ୍ଡୀ ପାଦଦେଶରେ ଜମିଲା ପଥୋତ୍ସବ। ସିତୁଆ ସକାଳରେ ଉଷୁମ ମଜା ନେଲେ ରାଜଧାନୀବାସୀ। ଇନ୍ଫୋ ସିଟି ଠାରୁ ଶିଖରଚଣ୍ଡୀ ଯାଏ ପଥୋତ୍ସବ ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ହଜାର ହଜାର ସଂଖ୍ୟାରେ ରାଜଧାନୀବାସୀ ପଥୋତ୍ସବରେ ଯୋଗ ଦେଇ ମଜା ଉଠାଇବା ଦେଖିବାକୁ ମିଳିଛି। ବିଭିନ୍ନ ଆକ୍ଟିଭିଟି ଏଠି ଅଛି, ମ୍ୟୁଜିକ୍, ଡ୍ୟାନ୍ସ, ଭୁବନେଶ୍ୱର ଗଟ୍ ଟ୍ୟାଲେଣ୍ଟ ଏବଂ ବ୍ଲଡ଼ ଡୋନେସନ୍ ମଧ୍ୟ ହେଉଛି, ରଙ୍ଗୋଲି କମ୍ପିଟିସନ୍, ପେଣ୍ଟିଂ କମ୍ପିଟିସନ୍, ୟୋଗା ଆର୍ ସିନିୟର ସିଟିଜେନ୍ ଆକ୍ଟିଭିଟିଜ୍ ଏଠି ଦେଖିବାକୁ ମିଳୁଛି। ସ୍ପେଶାଲି ଏ ପଥୋତ୍ସବର ଗୋଟେ ବୈଶିଷ୍ଟ୍ୟ ମୁଁ କହିବେ କି ୟୁନିକନେସ୍, ଷ୍ଟୁଡେଣ୍ଟସ୍ ମାନେ ବହୁତ ଏଠି ବହୁତ ହିସା ନେଇଛନ୍ତି। ଆଉ ଇଏ ହେଉଛି ଏକ ସିଟି ଆକ୍ଟିଭିସନ୍ର ପାର୍ଟ। ଭୁବନେଶ୍ୱର ଯେହେତୁ ଦ୍ୱିତୀୟ ଥର ହକି ହୋଷ୍ଟ କରିବା ପାଇଁ ଯାଉଛି, ତ ସିଟିଜେନ୍ ମାନଙ୍କର ଆକ୍ଟିଭିଟି ତାଙ୍କ ବି ଫିଲ୍ ହେବା କଥା କି ଆମର ୱାର୍ଲ୍ଡ କପ୍, ଆମ ଖେଲ, ତ ତାକୁ ନେଇକି ଯେଉଁ ବିଭିନ୍ନ ସିଟି ଆକ୍ଟିଭିସନ୍ର ଯେତିକି ପ୍ରୋଗ୍ରାମ ଅଛି ତା ଭିତରେ ଗୋଟେ ପଥୋତ୍ସବ ଗୋଟେ ପ୍ରୋଗ୍ରାମ ଅଛି। ତ ବହୁତ ଉତ୍ସାହିତ, ଆମେ ବହୁତ ଇଣ୍ଟରେଷ୍ଟେଡ୍ ଅଛୁ, ହକିକୁ ୱେଲକମ୍ କରୁଛୁ। ତ ଆମେ ଚାହୁଁଛୁ ଯେମିତି ହକିଟା ଭଲ ଭାବରେ ଆମ ଓଡ଼ିଶାରେ ଯେହେତୁ ହେଉଛି ଆମ ପାଇଁ ଗୌରବର କଥା। ଆପଣ ହକି ଦେଖିବାକୁ ଯିବେ ନା ଆଉ କାହାକୁ? ନିଶ୍ଚିନ୍ତ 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 ଇଣ୍ଡିଆ। କରୋନା କଟକଣା ଯୋଗୁଁ 2 ବର୍ଷରୁ ଉର୍ଦ୍ଧ ହେବ ବନ୍ଦ ରହିଥିଲା ପଥୋତ୍ସବ। ଆଗକୁ ହକି ବିଶ୍ୱକପ୍ ଆସୁଥିବା ବେଳେ ପୁଣି ଥରେ ଆରମ୍ଭ ହୋଇଛି ଏହି ନିଆରା ଉତ୍ସବ। ଚଳିତ ଥର କେବଳ ସାଂସ୍କୃତିକ କାର୍ଯ୍ୟକ୍ରମ ନୁହେଁ, ଛାତ୍ରଛାତ୍ରୀମାନଙ୍କୁ ନେଇ ପଥୋତ୍ସବରେ ଚିତ୍ରାଙ୍କନ, ନାଚ, ଗୀତର କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଛି। ଶୀତ ସକାଳରେ ପଥୋତ୍ସବରେ ସାମିଲ ହୋଇ ରାଜଧାନୀବାସୀ ମଧ୍ୟ ବେଶ ମଜା ଉଠାଇଛନ୍ତି। ହକିର ପେଣ୍ଟିଂ କରୁଛି ତାପରେ ନିଶ୍ଚିତ ଭାବରେ ଅଛି, କେମିତି ରହିବନି। ଆମ ଯେମିତି ଆମ ମାଟି ହୋଷ୍ଟ କରୁଛି ତ ଆମ ଭିତରେ ସେ ଜୋଶଟା ରହିବା କଥା, ଚାକ୍ ଦେ ଇଣ୍ଡିଆ। ଆଉ ଆଇ ୱିଶ୍ କି ଆମ ଟିମ୍ ଜିତୁ, ବହୁତ ଭଲ ଲାଗୁଛି। ସ୍ମାର୍ଟ ସିଟିରେ ରାହାଗିରିର ମାହୋଲ, ଜନତାଙ୍କ ହର୍ଷ ଉଲ୍ଲାସରେ ପ୍ରକମ୍ପିତ ହେଲା ଉତ୍ତର ଭୁବନେଶ୍ୱର। ପଥୋତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କରାଯାଇଛି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତଙ୍କ ସହ ଚିନ୍ମୟୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।